ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳ ମାଆକୁ ସମ୍ମାନରେ ବିଶ୍ୱାସ କରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାମ୍ବାଦିକ ସମ୍ମିଳନୀର କିଛି କ୍ଷଣ ପୂର୍ବରୁ ତିନି ଜଣ ବ୍ୟକ୍ତି, ଯେଉଁଥିରେ ପ୍ରବୋଧ ରଥ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳର, ଦିନେଶ ବଗର୍ତ୍ତି ଯିଏ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ଗୃହମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ, ଏବଂ ସୁଧୀର ବେହେରା ଯିଏ ହେଉଛନ୍ତି ଗୃହମନ୍ତ୍ରୀଙ୍କର ସମ୍ପର୍କୀୟ ଭଣଜା, ଏହି ତିନି ଜଣ ସ୍ଥାନୀୟ ପୋଲିସ ଷ୍ଟେସନରେ ବସିକିରି ଆଇଆଇସିଙ୍କ ସାଙ୍ଗେ ଦୀର୍ଘ ସମୟ ଆଲୋଚନା କରୁଥିଲେ। ତାଙ୍କର କ'ଣ କାମ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଏଇ ତିନି ଜଣ ଯାଇକିରି, ଏଭଳି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ସେତେବେଳେ ପୋଲିସ ସହିତ କି ଚର୍ଚ୍ଚା ଆଲୋଚନା କରୁଥିଲେ, ପୋଲିସ ମଧ୍ୟ ତାକୁ ସ୍ପଷ୍ଟ କରୁ, ସିସିଟିଭି କ୍ୟାମେରା ଯାଞ୍ଚ ହଉ ଯେ ଏମାନେ ସତରେ ଯାଇଥିଲେ ନା ନାହିଁ, ଆଉ ଯଦି ଯାଇଥିଲେ କେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ। ଆମର ସନ୍ଦେହ ଯେ ଏଇ କେସ୍କୁ ଚାପି ଦେବା ପାଇଁ ପ୍ରବଳ ରାଜନୈତିକ ଚାପ ପଡ଼ୁଛି, ଆଉ ୟାକୁ ରଫା ଦଫା କରିକିରି ଯିଏ ବଡ଼ ଆରୋପୀ ୟା ପଛରେ ବିରାଟ ଯେଉଁ ଷଡ଼ଯନ୍ତ୍ର ରହିଛି ତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କି ଆଗେ ନରେନ୍ଦ୍ର ସବରକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ପାରିଲେନି ତାକୁ ଏବେ ବଳି ପକାଇଛନ୍ତି। କିନ୍ତୁ ଅସଲ କଥା ଯେଉଁଟା ରହିଛି ଏ ସବୁ ପଛରେ, ଏଇ ଝିଅ କେମିତି ନରେନ୍ଦ୍ର ସବରକୁ ଜାଣିଲା, ଝିଅ ଯେଉଁ ଲିଫ୍ଟ ନେଲା ଲଲିତେନ୍ଦ୍ର ସବର ଠାରୁ, ସେ କେମିତି ଚିହ୍ନିଲା ଲଲିତେନ୍ଦ୍ର ସବରକୁ, କେଉଁଭଳି ତାର ପରିଚୟ କେମିତି ହେଇଥିଲା ଏମାନଙ୍କ ସହିତ, ଇଏ ସବୁ କଥା ପୋଲିସ ଯାଞ୍ଚ କରିକି ୟା ପଛର ବଡ଼ ଯେଉଁ ଷଡ଼ଯନ୍ତ୍ର ରହିଛି ୟାକୁ ବାହାର କରିବା ଦରକାର। ଅତି ଦୁର୍ଭାଗ୍ୟର କଥା ଯେ ରାଜ୍ୟର ଯିଏ ଗୃହମନ୍ତ୍ରୀ ଅଛନ୍ତି ସିଏ ନିଜେ ଡାଇରେକ୍ଟଲି ତାଙ୍କ ସମ୍ପୃକ୍ତି ଏଥର ବାହାରୁଛି, ଆଉ ସିଏ ଚାପ ପକାଇକି ପୋଲିସ ଉପରେ ଏ କଥାକୁ ଗୋଟେ ସାଧାରଣ ଗଣ ଦୁଷ୍କର୍ମ ହିସାବରେ ତାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଅନୁରୋଧ ଯେ ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକିରି ଝିଅକୁ ନ୍ୟାୟ ମିଳୁ, ଏ ସମାଜର ସବୁ ମହିଳାମାନଙ୍କୁ ନ୍ୟାୟ ମିଳୁ। ଆଜ୍ଞା, ଜୁନାଗଡ଼ରେ ବି ଲୋକ ରହୁଛନ୍ତି, କଳାହାଣ୍ଡିରେ ବି ଅନ୍ୟ ଲୋକ ରହିଛନ୍ତି, ଯେଉଁ ଲୋକ ଖୁଲମ ଖୁଲା ଏମାନଙ୍କୁ ୟାଙ୍କ ସହିତ ଦେଖିଛନ୍ତି, ତାଙ୍କ ଭିତରେ ବ୍ୟବସାୟିକ ମଧ୍ୟ ସମ୍ପର୍କ ରହିଛି। ଏଇଟା ଜୁନାଗଡ଼ କଳାହାଣ୍ଡି ଅଞ୍ଚଳର ସବୁ ଲୋକଙ୍କୁ ଜଣା, ଆମେ ଯେଉଁମାନେ ଭୁବନେଶ୍ୱରରେ ରହୁଛେ ହୁଏତ ଆମକୁ ଏତେ ଭଲ ଭାବରେ ଜଣା ନାହିଁ, କିନ୍ତୁ ସେମାନଙ୍କୁ ଜଣା। ସେଇଥିପାଇଁ ତ ମୁଁ କହିଲି ଯେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉ, ସେଇଥିପାଇଁ ତ କହିଲୁ ଯେ ଲଲିତେନ୍ଦ୍ର ସବରର ଫୋନ୍ ରେକର୍ଡ ଯାଞ୍ଚ କରାଯାଉ। ପୋଲିସ ତ ତାର ତଦନ୍ତ କ୍ରମରେ ଏଇଗୁଡ଼ାକ ସବୁ ଦେଖିବ ନା, ଖାଲି ଲୋକଙ୍କ କଥାରୁ ସିଏ ଏଭିଡେନ୍ସ ନେବ, ଗନ୍ ରେକର୍ଡ ଆଣନ୍ତୁ, ସିସିଟିଭି କ୍ୟାମେରା ଭିତରେ କଏଦ ହେଇଥିବା ଫଟୋ ଆଣନ୍ତୁ, ସବୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କ'ଣ ଚାଲିଛି। ଆଉ ଯେତେବେଳେ ବାଡ଼ ଫସଲ ଖାଇବ ତାହେଲେ ଫସଲକୁ କିଏ ରକ୍ଷା କରିବ, ସେଇଟା ହେଉଛି ମୂଳ କଥା। ଯେତେବେଳେ ଏଇ ଘଟଣାରେ ଜଣେ ଅତି ଇନ୍ଫ୍ଲୁଏନ୍ସିଆଲ ଅତି ପାୱାରଫୁଲ ଲୋକ ଇନଭଲ୍ଭ ରହିଛନ୍ତି, ୟାକୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ବହୁତ ଗୁରୁତ୍ୱର ସହ ନେବା କଥା, ଏବଂ ପୋଲିସ ତଦନ୍ତ ପୁରା ଅତି ଅତି ତୀକ୍ଷ୍ଣ ଭାବରେ ହେବାର ଆବଶ୍ୟକତା ରହିଛି। ଖାଲି ୟାକୁ ଧରିଦେଲେ ତାକୁ ଧରିଦେଲେ ହେବ ନାହିଁ, ଆମେ ଯେଉଁ ଅଭିଯୋଗଟା କରୁଛୁ ଯେ ୟା ପଛରେ ବଡ଼ ଷଡ଼ଯନ୍ତ୍ର। ମୁଁ ଚାହୁଁଛି ଯେ ପୋଲିସ ସେ ତଥ୍ୟ ପ୍ରମାଣ ଉପରେ ଟିକେ ଅଧିକା ଧ୍ୟାନ ଦେଉ, ଗୁରୁତ୍ୱ ଦେଉ, ଗୁରୁତ୍ୱର ସହ ଏ କେସ୍ର ତଦନ୍ତ କରୁ, ଏବଂ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି ତାର ପର୍ଦ୍ଦାଫାସ କରୁ। ଏଇଥିପାଇଁ ଆମେ ଚାହୁଁଛୁ ପୋଲିସ ଏଥିରେ ଟିକେ ଅଧିକା ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା କେସ୍ ଘଟୁ ଘଟୁ ପୋଲିସ ଏସ୍ପି କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ସମ୍ମିଳନୀ ଡାକିକିରି କ'ଣ ପାଇଁକି ଲଲିତେନ୍ଦ୍ର ସବରକୁ ଗିରଫ କରାଯାଇନାହିଁ ଏବଂ ତାଙ୍କୁ ରାଜସାକ୍ଷୀ କରିକିରି ତାଙ୍କୁ ଖସେଇ ଦେବାର ବାଟ ବାହାର କରିଥିଲେ, ଏଇଟା ଆମେ ମଧ୍ୟ ଆପଣମାନଙ୍କ ଆଗରେ ରଖିଛୁ। ଏବେ ଜଣାପଡ଼ୁଛି ଯେତେବେଳେ ଘଟଣା ଘଟିଲା ସେଇ ଜୁନାଗଡ଼ର ଜଙ୍ଗଲ ଭିତରେ ପୀଡ଼ିତା ଏବଂ ତାର ଅପରାଧୀମାନେ ଥିବା ସମୟରେ ମଧ୍ୟ ସେଇଠୁ ଲଲିତେନ୍ଦ୍ର ସବର ଉଭୟ ପ୍ରବୋଧ ରଥକୁ ଫୋନ୍ କରିଛି, ଯିଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ଏବଂ ରାଜ୍ୟର ଗୃହମନ୍ତ୍ରୀଙ୍କୁ ମଧ୍ୟ ସିଏ ଫୋନ୍ କରିଛନ୍ତି। ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିବୁ ଯେ ଲଲିତେନ୍ଦ୍ର ସବରର ଫୋନ୍ ରେକର୍ଡ ଯାଞ୍ଚ କରାଯାଉ, ଇମିଡିଏଟଲି ଘଟଣା ପରେ ଗଣଦୁଷ୍କର୍ମ ପରେ ସିଏ କାହା କାହାକୁ ଫୋନ୍ କରିଛି, କେତେ ସମୟ ଭିତରେ, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି।